ଆଜିଠାରୁ ଖୋଲିବ ମାର୍କେଟ ବିଲ୍ଡିଂ ବିଏମ୍ସି ସହିତ ବ୍ୟବସାୟିକ ସଂଘର ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ମାର୍କେଟ ବିଲ୍ଡିଂ ବ୍ୟବସାୟ ସଂଘର ସୂଚନା ଅନୁସାରେ ମାର୍କେଟ ବିଲ୍ଡିଂ ପରିସରରେ ଉଠା ଦୋକାନୀ ବସିବା ପ୍ରସଙ୍ଗ ନେଇ ବିବାଦ ଆରମ୍ଭ ହୋଇଥିଲା। ଏହି କାରଣରୁ ପ୍ରତିବାଦ ସ୍ୱରୂପ ଜୁଲାଇ 31ରୁ ବନ୍ଦ ରହିଥିଲା ମାର୍କେଟ ବିଲ୍ଡିଂ। ବିଏମ୍ସି ଓ ବ୍ୟବସାୟ ସଂଘର ବାରମ୍ବାର ଆଲୋଚନା ସତ୍ତ୍ୱେ କିଛି ନିଷ୍କର୍ଷ ବାହାରିପାରୁନଥିଲା। ଶହୀଦନଗର ସ୍ଥିତ ସ୍ମାର୍ଟ ସିଟି ଅଫିସରେ ମିଳିତ ବୈଠକ ବସିଥିବା ବେଳେ ଆଜିଠାରୁ ମାର୍କେଟ ବିଲ୍ଡିଂ ଖୋଲିବ ବୋଲି ଜଣାପଡ଼ିଛି।